କ୍ଲିୟର ହେବା ପାଇଁ 12 ଫୁଟ ପରେ ଯୋଉ କୁଟା ଡବା ହେଇଛି ତାକୁ ମଧ୍ୟ ଟଚ୍ କରିବେନି, ତାକୁ କ୍ଲିୟର କରିବେ। ଦେଇଲା ପରେ ବି ଯଦି ପଛକ ପଡ଼ିଯିବ ତାହେଲେ ବି ଡିଷ୍ଟେନ୍ସ କରିବେ। ଆଉ ଦେଇଲା ପରେ ଟେଣ୍ଟ ଆଗରେ ଯିବା ଆସିବା କରିବନି, ଟେଣ୍ଟର ପଛରେ ଯିବ। ଯେଉଁମାନଙ୍କର କ୍ଲିୟର ହେଇଯାଉଛି ସେମାନଙ୍କର କୌଣସି ଇଭେଣ୍ଟ ଆଜି ହବ ନାହିଁ। କାଲି ସକାଳେ 5ଟା ବେଳେ ସେମାନଙ୍କର ରନିଂ ହବ। ମଧୁସୂଦନ ଚକୁ ଖଟର ଧବଳେଶ୍ୱର ବ୍ରିଜ ସେଇଠି 5ଟାରେ ଆରମ୍ଭ ହବ ରିପୋର୍ଟ କରିବେ। ଏଠି ଆଉ ଗଳି କରନ୍ତୁନି ସାର୍। ଆଉ ଯେଉଁମାନଙ୍କର ଫାଷ୍ଟ ଚାନ୍ସରେ ହେଉନାହିଁ ସେକେଣ୍ଡ ଚାନ୍ସ ଥାର୍ଡ ଚାନ୍ସ ଅଛି ସେମାନେ ଏଠି ଠିଆ ହେବେନି, ସେଇ ଷ୍ଟାର୍ଟିଂ ପଏଣ୍ଟରେ ଯାଇକି ଲାଗିବେ। ଠିକ୍ ଅଛି।